ଦେଖନ୍ତୁ ଦୁଇଟା ବାଉଲ୍ ଅରୁଆ ଚାଉଳ ରଖିଛି ଆଉ ଗୋଟେ ନଡ଼ିଆ କୋରିକି ରଖିଛି। ତାକୁ ବତୁରେଇବା। ଦେଖନ୍ତୁ ବର୍ତ୍ତମାନ ଚାଉଳକୁ ଭଲସରେ ଧୋଇ ତାଟିକି ନେଇ ଆଇଲି ଚିତଉ ପିଠା ପାଇଁ। ଦେଖନ୍ତୁ ବର୍ତ୍ତମାନ ଏବେ ଗ୍ୟାସ୍ ଦେଖନ୍ତୁ ଆମେ ବର୍ତ୍ତମାନ ଆଣ ଦେଇଦେଇଛୁ। ଆକୁ କିଛି ସମୟ ଘୋଡ଼େଇଦେବା। ଦେଖନ୍ତୁ କିଛି ପାଣି ଦେଇଦେବା। କିଛି ପାଣି ଦେଇ ଘୋଡ଼େଇଦେବା। ଦେଖନ୍ତୁ ଆମର ଚିତଉ ପିଠା ହେଇଗଲା। କେତେ ଦେଖନ୍ତୁ ସ୍ପଞ୍ଜି। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଚିତଉ ପିଠା। ଦେଖନ୍ତୁ ଆମର ଏ ଚିତଉ ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ସ୍ପଞ୍ଜି ବି ହେଇଛି। ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।